ସମ୍ବଲପୁର ରେଙ୍ଗାଲିରେ ଘରୋଇ କମ୍ପାନୀର ଦାଦାଗିରି, ହୀରାକୁଦ ଜଳଭଣ୍ଡାର ଜମି ଉପରେ କମ୍ପାନୀ କବ୍ଜା, ଜଳଭଣ୍ଡାର ଜମିରେ ପାଉଁଶ ଗଦା କରୁଛି ଶ୍ୟାମ ମେଟାଲିକ୍ସ, 30 ଏକର ଜମିରେ ବେଆଇନ ଜବରଦଖଲ, ପ୍ରଶାସନ ନୀରବ। ଏ ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। 1 ଏକର ଜମିରେ ଗଦା ହୋଇଛି ପାଉଁଶ, ପ୍ରଥମେ ଦେଖିଲେ ଲାଗିବ ଇଏ କୌଣସି କମ୍ପାନୀର ଆସ୍ପଣ୍ଡ ଇଲାକା, ନା ଏହି ବିସ୍ତୃତ ଅଞ୍ଚଳ ହେଉଛି ହୀରାକୁଦ ଜଳଭଣ୍ଡାରର ଜମି। ପୂର୍ବରୁ ଏହି ସ୍ଥାନରେ ରହୁଥିଲା ଜଳଭଣ୍ଡାରର ପାଣି, ଏବେ କିନ୍ତୁ ପ୍ରାୟ 30 ଏକର ଜମିକୁ ଜବରଦଖଲ କରି ନେଇଛି ଶ୍ୟାମ ଡିଆର୍ଆଇ କମ୍ପାନୀ। ଏନେଇ ସ୍ଥାନୀୟ ଲୋକେ ପ୍ରତିବାଦ କଲେ ବି କମ୍ପାନୀ କିଛି ଖାତିର କରୁନି, ଆଉ ସବୁ ଜାଣିଶୁଣି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ବି ନୀରବ। ଫଳରେ କମ୍ପାନୀ ଏଠି ପାଉଁଶ ଗଦା କରି ଚାଲିଛି, ଆଉ ବଢ଼ାଇ ଚାଲିଛି ଜବରଦଖଲ। ଏ କଥାକୁ ଖୋଦ କମ୍ପାନୀ କର୍ତ୍ତୃପକ୍ଷ ବି ସ୍ୱୀକାର କରୁଛନ୍ତି। ଜଳଭଣ୍ଡାର ହେଉଛି କେନ୍ଦ୍ର ସରକାରର ଅଧୀନସ୍ଥ ଅଞ୍ଚଳ, ଅନାଧିକାର ପ୍ରବେଶ ଅଞ୍ଚଳ, ତେଣୁ ଅନାଧିକାର ଭାବରେ ଯେନ୍ ପ୍ରବେଶ କରିକିରି ପାଟୁଛେ ସେ ଦିଗରେ ଯେ ବିଭାଗୀୟ ଯେନ୍ କର୍ତ୍ତୃପକ୍ଷ ଅଛନ୍ତି ଜଳଭଣ୍ଡାରର, ସେମାନେ ସେ ଦିଗରେ ଦୃଷ୍ଟି ଦେଇକି ତାକେ ତୁରନ୍ତ ହଟାବାର ଲାଗି ବ୍ୟବସ୍ଥା କରିବା, କାର୍ଯ୍ୟାନୁଷ୍ଠାନ ନେବାର କଥା। ପ୍ରଶାସନର ଯଦି କିଛି ନାଇଁନ, ରାଜ୍ୟ ସରକାରକେ ପଠାବାର କଥା ଅଛି ଅନାଧିକାର ପ୍ରବେଶ ଯେନ୍ କରୁଛେ, ଏଇଟା ଯଦି ପ୍ରତିବାଦ ନାଇଁ କଲେ ଆଜି 30 ଏକର କଲେ କାଲି ଆଉ କିଛି ଦିନ ପରେ ଆଉ ବି 30-50 ବି କରବା, ଏଥିରେ କିଛି ମାନେ ସନ୍ଦେହ ନାଇଁନ। ସେଟା ଫାଇଟ୍ ଜାଗା ଥିଲା, କିଛି ଡେଭଲପ୍ ହେଇଛେ, ମୁଇଁ ବି ମନା ନାଇଁ କରବା ସବୁର କଥା। ଏଇଟା ସାର୍ ଜଳଭଣ୍ଡାରକୁ କେମିତି ଡେଭଲପ୍ କଲେ, ଆସ ପକେଇଲେ ଡେଭଲପ୍ ହବ ନା ହୀରାକୁଦ ଜଳଭଣ୍ଡାର? 20 ଏକର ଜାଗା ଆମେ ନେଇଥିଲୁ, ଆମର ମାନେ ମିସିଂ ପ୍ଲଟ୍ ବାହାରିଲା, ଆଉ ସେଥିରେ କୌଣସି ପ୍ରକାର ଅବଜେକ୍ସନ୍ ନାଇଁନ। ଆମେ କିଛି ଜାଗା ଇଏ ଥିଲା ଯେଉଁଟାକି ଆମେ ଟେମ୍ପୋରାରୀ ବେସିସ୍ରେ କରିଛୁ, ସେଟାକି ଆମେ ଉଡ୍ରୋ କରିଛୁ। ଜାଣିଶୁଣି ସବୁ ନିୟମର ଉଲ୍ଲଙ୍ଘନ କରିଚାଲିଛି ଶ୍ୟାମ ଡିଆର୍ଆଇ କମ୍ପାନୀ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ବି ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ପ୍ରଶାସନ। ଅଭିଯୋଗ ହେଉଛି କମ୍ପାନୀ ପ୍ରଶାସନ ମଧୁଚନ୍ଦ୍ରିକାରେ ଜବରଦଖଲ ହେଉଛି ହୀରାକୁଦ ଜଳଭଣ୍ଡାର ଜମି। ଏ ମାମଲାରେ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗଠୁ ନେଇ ଜିଲ୍ଲା ପ୍ରଶାସନ ଯାଏ ସମସ୍ତେ ନୀରବ। ଶ୍ୟାମ ମେଟାଲିକ୍ ତ ସବୁ ଜିନିଷରେ ତାର ମନମାନି ଚଲେଇଛେ, ଏ ଜିନିଷ ଠିକ୍ ନୁହେଁ, ଏଇଟା ନାଇଁ କରବାର କଥା। ଯେହେତୁ ଶ୍ୟାମ ଡିଆର୍ଆଇକେ ଆମର ପାଣି ବି ଦିଆ ହେଇଛେ, ସେଟା ନାଇଁ ଆସ ନାଇଁ ପକାବାର କଥା। ଏ ତ ଶ୍ୟାମ ଡିଆର୍ଆଇ ମୁଇଁ ଯାହା ଦେଖୁଛେ ବୋଧେ ଆମର ଓଡ଼ିଶା ସରକାରକେ ପୁରା ଘିନି ପକେଇଛେ, ପ୍ରଶାସନକେ ବି ପୁରା ତାର ହାତମୁଖାରେ ରଖିଛେ, ଆର୍ ତାର ମନମାନି ସବୁ ଚଲେଇଛେ। ଆଉ ଆମେ ପାଇନୁ ସେଟା ଯଦି ଆସିଥିବା। ପ୍ରଶ୍ନ ଉଠୁଛି, ଜଳଭଣ୍ଡାର ଜମି ଜବରଦଖଲ ହେଉଥିଲେ ବି କାହିଁକି ନୀରବ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ, ନା ଜାଣିଶୁଣି କମ୍ପାନୀ ହାତକୁ ଟେକି ଦିଆଯାଉଛି ଜମି? କେବେ ଏ ଶ୍ୟାମ ଡିଆର୍ଆଇ କମ୍ପାନୀ ଉପରେ ଜିଲ୍ଲା ପ୍ରଶାସନ ନଜର ପକାଇବ ତାକୁ ହିଁ ଅପେକ୍ଷା। ସମ୍ବଲପୁର ରେଙ୍ଗାଲିରୁ ହିମାଂଶୁ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।